ଆଜି ବୋଉଙ୍କ ପାଇଁ ନରମ ନରମ କ'ଣ ବନିଲା? ନମସ୍କାର, ଜୟ ଜଗନ୍ନାଥ। ସକାଳୁ ସକାଳୁ ସ୍ୱାମୀଙ୍କୁ କହିଲି, କ'ଣ ଝରକା ପାଖରେ ବା ତମ ସାଙ୍ଗମାନେ ଡାକିଲେଣି। ସ୍ୱାମୀ ଫଟାଫଟ ଗୋଟେ ବିସ୍କେଟ୍ ଡବା ଆଣି ପଳେଇ ଆସିଲେ। ପ୍ରାୟତଃ ସ୍ୱାମୀ ମାଙ୍କଡ଼ମାନଙ୍କୁ ବିସ୍କେଟ୍ ଦିଅନ୍ତି। ବୋଉ ସେଇ ସମୟରେ ଆସି କହିଲେ, ମାରେ, ଟିକେ ମାଣ୍ଡିଆରେ ମଣ୍ଡା ପିଠା ବନଉନୁ, ନରମ ନରମ, ଖାଇବାକୁ ବହୁତ ଭଲ ହବ। ମାଣ୍ଡିଆ ଚୁନା ପରା ନାହିଁ। ଏହା କହି କିଚେନ୍କୁ ପଳେଇ ଆସିଲି। ତାପରେ ମାଣ୍ଡିଆକୁ ଦେଖି ସଙ୍ଗେ ସଙ୍ଗେ ମାଣ୍ଡିଆକୁ ଟିକେ ଚୁନା କରିଦେଇ ତାକୁ ଚଲେଇଥିଲି। ସୁନ୍ଦର ଚୁନାଟେ ପ୍ରସ୍ତୁତ ହେଇଗଲା। ତାପରେ ପ୍ୟାନ୍ ବସେଇକି ମାଣ୍ଡିଆକୁ ଭଲ କି ଟିକେ ଭାଜିଦେଲି 5 ମିନିଟ୍। ତାପରେ କଡ଼େଇରେ ଟିକେ ପାଣି ଦେଇଦେଲେ। ଯେତିକି ମାଣ୍ଡିଆ, ଡବଲ ପାଣି ଦେବା। ସେଥିରେ ଗୁଆ ଘିଅ, ଗୁଜୁରାତି, ଲୁଣ, ଚିନି, ଗୁଜୁରାତି ଗୁଣ୍ଡ 3 ଚାମଚ, ଅମୁଲ ଓ 3 ଚାମଚ ସୁଜି ପକେଇ ମାଣ୍ଡିଆକୁ ସୁନ୍ଦର ଭାବରେ ପକେଇ ସବୁ ଜନ୍ତି ଦେଲି। ସୁନ୍ଦର ଭାବରେ ଜନ୍ତି ହେଇକି ଆମ ଜନ୍ତୁଣି ପ୍ରସ୍ତୁତ ହେଇଥିଲା। ତାପରେ ନଡ଼ିଆ ଓ ଛେନାକୁ ଗୁଆ ଘିଅ ଗୁଡ଼ରେ ସୁନ୍ଦର ଭାବରେ ଭାଜିଦେଲି। ସେଥିରୁ ପାଣି ମରିଗଲା ପରେ ସୁନ୍ଦର ଭାବରେ ଆମର ପୁରଟି ପ୍ରସ୍ତୁତ ହେଇଗଲା। ସେଥିରେ ମରିଚ ଓ ଗୁଜୁରାତି ଚୁନା ଦେଇ ତାକୁ ଟିକେ ଥଣ୍ଡା କରିଦେଲି। ଜନ୍ତୁଣିକୁ ଚକଟି ଦେଇ ସୁନ୍ଦର ଭାବରେ ଖଳି ପ୍ରସ୍ତୁତ କରିଦେଲି। ସେଥିରେ ପୁର ଦେଇ ସବୁ ମଣ୍ଡା ପିଠାକୁ ଗଢ଼ିଦେଲି। ଏହିପରି ଭାବରେ ତାକୁ 5 ମିନିଟ୍ ଇଟିଲି ଛାଞ୍ଚରେ ସବୁ ସିଝେଇ ଦେଲି। ତାପରେ ପ୍ରସ୍ତୁତ ହେଇଗଲା ଆମର ମଣ୍ଡା ପିଠା। ବୋଉଙ୍କୁ ଦେଲି। ବୋଉ ଖାଇ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା ବୋଉଙ୍କ ମୁହଁରୁ। ଭାରି ବଢିଆ ଲାଗୁଛି।